ଏକାବେଳେ ମୁଁ ଘର ଭଡ଼ା ଦେଇଥିଲି, ମୁଁ କରୁନଥିଲି, ମୁଁ କାଲି କରିଥିଲି। କେତେ ଦିନ ହେଲା ମୁଁ ସେଟା ଜାଣିନି, ମୁଁ ଘର ଭଡ଼ା ଥିଲି, ସେମାନେ ମୋତେ ସମସ୍ତେ ଫିନାଲି କହିକି ମୋତେ କହିଲେ। ଲାଷ୍ଟ ସେ ପେଟି ଦେଖିକି ଲାଷ୍ଟ ମୁଁ କରିବି, ଏ ବୋତଲ କାହିଁକି ଆସୁଛ ଧରି ନା, ଏ ବୋତଲ ସଫା କରିକି ମୁଁ ବିକ୍ରି କରିବି। ଲାଷ୍ଟରେ ମୁଁ ଲାଷ୍ଟ ମୁଁ ଶୁଣିବି ମୁଁ ଘର ମୋ ଘରେ ଶୀଘ୍ର ଖାଲି କରେ, 15 ଦିନ ଭିତରେ ଖାଲି କରିବି ବୋଲି ସେ କହିଲା। ତ କାଲି ମୁଁ 2 ପେଟି ମାଲ ବନେଇଥିଲି କାଲି। ହଁ ହଁ ଲୋକାଲି ମଦ ସେ RS ଆଉ IV ସେ ନୂଆ ସେ ଇଂଲିଶ ବୋତଲରେ ପାଣି ମିଶିକି ସେ ସେ ପୁରା ରାଞ୍ଚିରୁ ମାଲ ଆସୁଥିଲା, ରାଞ୍ଚିରୁ ମାଲ ଆଣିକି ସେ ପିଓର ଇଂଲିଶକୁ ଇଂଲିଶ ବୋତଲରେ ସିସିରେ ଭରି କରି ତାକୁ ସିଲ୍ କରାହେଉଥିଲା। ମେସିନ୍ ନାହିଁ, ତାକୁ ହାତରେ କରାଯାଏ, ସେ ତ ଠୁକିବା ସପ୍ଲାଏ ମୁଁ ଦିଏନି, ସେ ମାଲିକ ନିଜେ ଦିଏ, ମାଲିକ ମାଲଗୋଦାମ ସେ କରିବେ କାରୁ ଚାନା। ଏଇଟା ମୁଁ ଆଜ୍ଞା କରିଛନ୍ତି ଆଉ ସେମାନେ ସେ ମାଲିକ ଥିଲା ଯିଏ ମଦ ବନାଏ ଆଉ ସେ 5ଟା ପିଲା ଥିଲା ଆଉ ସେମାନେ ହଁ ସେମାନେ କେଉଁଠି ଦିଏ କ'ଣ କରେ ସବୁ। ଆଜି ଆମେ ଆମ ଏକ୍ସାଇଜ କମିଶନର ଆଶିଷଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ସୁବର୍ଣ୍ଣ ଶେଖ ଆସଫ ଅଲିଙ୍କ ଆଦର୍ଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିକି ଆଜି ଆମେ ଯାଇଥିଲୁ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ କି ଆଇବି ବସ୍ତି ସେକ୍ଟର 4 ଅଞ୍ଚଳରେ କିଛି ଡୁପ୍ଲିକେଟ୍ ମଦ ତିଆରି ହେଉଛି ବୋଲି। ତ ଯାଇକି ଚଢ଼ଉ କରିବା ସମୟରେ ସେଠି ବହୁତ ବିପୁଳ ପରିମାଣର ମଦ କ୍ୟାପ୍ ଲେବୁଲ ଖୋଲା ବଟଲ ଇଏଲ ସବୁ ସିଜ୍ କରାହେଇଛି। ଏଇଠି ତ ଆମେ କାଲି ସଡନ୍ ଖବର ପାଇଲୁ କି ସେଠି ଯେଉଁ ହୋଲି ଆଜି ସବୁ ଆମ ଦୋକାନ ବନ୍ଦ ଅଛି ନା ଗଭର୍ଣ୍ଣମେଣ୍ଟ ଦୋକାନ, ସେଇ ସୁଯୋଗ ନେଇକି ସେମାନେ ସବୁ ତିଆରି କରିଥିଲେ। ଆନୁମାନିକ ମୂଲ୍ୟ ତ 4 ଲକ୍ଷ ଟଙ୍କା ହୋଇଯିବ। ଏ ର ମେଟେରିଆଲ ସବୁ ତ ବାହାରୁ ଆସିଛି, ପ୍ୟାକିଂ ହେଇକି ଅଛି, ସବୁ ବାହାରୁ ଆସିଛି, ଓଡ଼ିଶା ବାହାରୁ। ପ୍ୟାକିଂ